के पुओ माने हुंतु। हेलो एवरीवन, नमस्कार, जय जगन्नाथ। वेलकम बैक टू माय चैनल सिंपल लाइफ ब्लॉगर सुजानी। चलंतु आज रो वीडियो टी स्टार्ट करबा। आज होची श्रावण मास रो प्रथम सोमवार, तो चलंतु एबे घरे ठाकुर पूजा करबा, तापरे मंदिर जीवा और ठाकुर दर्शन करबा, और आपण माने मध्य ठाकुर को दर्शन करनेबे। चलन जीवा एबे। बंद कर दिए जाए मंदिर बाहर ठीक है। Thank you.
क्षीर बस रोसे सर जा साढ़े चार आम भी खाई सारूँ तो आज सोमवार से प्लेट्रे खाइल बाहर बर्षा हो देखा कौड़ा खोल पाकुड़ा ये पा जा छत पड़े ना इंद्रधन देखा जी संध्या बर्षाटा छाड़े ना देखा जी अटा कट आज तो दिन सारा बहुत बर्षा तो बर्षा सीजन चलती से सब दिन बर्षा हो प्रबल बर्षा होती
ମୋର କାମ ସରିଲା ପରେ ମୁଁ ଆଜି ଶ୍ରାବଣ ସୋମବାର ବ୍ରତ ବିଷୟରେ କିଛି କହିବି ଯାହା ମୁଁ ଜାଣିଛି। ସବୁ କାମ ସାରିବି ତାପରେ କହିବି। ଆମର ଅଟା ଚକ୍ଟା ହୋଇଗଲା ସେମାନଙ୍କୁ ଅଟି ରଖିଦେବ ପରେ ରୁଟି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କାଲିର ଆମର ଫାଷ୍ଟ ବ୍ଲଗ୍ଟା କେମିତି ଲାଗିଲା ଆପଣ ସମସ୍ତଙ୍କୁ ଏ ଭିଡ଼ିଓ ଉପରେ କମେଣ୍ଟ କରି ନିଶ୍ଚୟ କହିବେ। ସନ୍ଧ୍ୟା ଦେବା ସରିଲା, ସରିକି ରୋଷେଇ ବି ସରିଗଲାଣି, ସେଥିପାଇଁ ଭାବିଲୁ ଟିକେ କଥା ହେଇଯିବା। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର, ସମସ୍ତେ ଜାଣିଥିବେ। ଆମ ଧର୍ମଗ୍ରନ୍ଥ ଅନୁସାରେ ଶ୍ରାବଣ ମାସକୁ ଶ୍ରେଷ୍ଠ ମାସ ବୋଲି ସମସ୍ତେ ମାନନ୍ତି, ଆମେ ମଧ୍ୟ ମାନୁଛେ। ଏ ମାସରେ ଦେବଦେବ ମହାଦେବ କୈଳାସ ପର୍ବତରୁ ପୃଥିବୀ ପୃଷ୍ଠକୁ ଆସିଥାନ୍ତି, ତାଙ୍କର ପ୍ରିୟ ଦିନ ହେଉଛି ସୋମବାର। ସେଥିପାଇଁ ଆମେ ଏହି ଶ୍ରାବଣ ସୋମବାରରେ ମହାଦେବଙ୍କୁ ସମସ୍ତେ ପୂଜା କରନ୍ତି। ମହାଦେବଙ୍କ ଭକ୍ତମାନେ ପାଣିଭାର ନେଇକି ବୋଲବମ୍ ଯାଆନ୍ତି। ଏ ମାସଟି ସମସ୍ତ ଜୀବଜନ୍ତୁ ମନୁଷ୍ୟମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଭଲ ମାସ ଅଟେ, ସେଥିପାଇଁ ଏ ମାସରେ ଯିଏ ଯେଉଁ ବ୍ରତ କଲେ ବି ଏ ମାସରୁ କଲେ ଭଲ, ସୋମବାର ହେଉ କି ଆଉ ଯେଉଁ ବ୍ରତ ବି ହେଉ। ନାରଦ ପୁରାଣ ଅନୁସାରେ ତିନି ପ୍ରକାର ସୋମବାର ରହିଛି, ଗୋଟେ ହେଉଛି ସାଧାରଣ ସୋମବାର, ଆଉ ଗୋଟେ ହେଉଛି ଷୋଳ ସୋମବାର, ଆଉ ଗୋଟେ ହେଉଛି ଶ୍ରାବଣ ସୋମବାର। ତ ତିନି ଯାକ ସୋମବାରର ପୂଜାବିଧି ସବୁ ନିୟମ ସବୁ କିଛି ଏକା ପ୍ରକାରର। ଯେଉଁମାନେ ବି ଶ୍ରାବଣ ସୋମବାର କରନ୍ତୁ କି ଖାଲି ସୋମବାର କରନ୍ତୁ କି ଷୋଳ ସୋମବାର କରନ୍ତୁ, ଗୋଟେ ଥର ଖାଇକି କରିବେ ଯେମିତି ସବୁ ସୋମବାର କରାଯାଉଛି। ଏହି ସୋମବାରକୁ ସମସ୍ତେ ବ୍ରତ ରୂପରେ ପାଳନ କରିପାରିବେ, ଅବିବାହିତ ଝିଅମାନେ ହୁଅନ୍ତୁ, ବିବାହିତ ଝିଅମାନେ ହୁଅନ୍ତୁ କି ପୁଅମାନେ ହୁଅନ୍ତୁ, ସମସ୍ତେ ଏହି ବ୍ରତକୁ କରିପାରିବେ। ଅବିବାହିତ ଝିଅମାନେ ଏହି ବ୍ରତକୁ ନିଜର ସୁଖ ଶାନ୍ତି ଆଉ ଭଲ ସ୍ୱାମୀ ପାଇବା ପାଇଁ କରନ୍ତି, ଆଉ ବିବାହିତା ସ୍ତ୍ରୀ ଲୋକମାନେ ତାଙ୍କର ବୈବାହିକ ଜୀବନକୁ ଭଲ ଭାବରେ ପରିଚାଳନା କରିବା ପାଇଁ ଏହି ବ୍ରତ ପାଳନ କରନ୍ତି, ଆଉ ପୁଅମାନେ ସୁଖ ଶାନ୍ତି ପାଇଁ ଏହି ବ୍ରତ ପାଳନ କରନ୍ତି। ତ ଯେଉଁମାନେ ବି ଏହି ଶ୍ରାବଣ ସୋମବାର ବ୍ରତ କରିବା ପାଇଁ ଚାହୁଁଛନ୍ତି କରିପାରିବେ। ଏହି ପୂଜାକୁ ନିଷ୍ଠାର ସହ କରନ୍ତୁ, ନିଶ୍ଚୟ ଫଳ ପାଇବେ। ଏବେ ଚତୁର୍ମାସ ସୋମବାର ମଧ୍ୟ ସ୍ଟାର୍ଟ ହୋଇଛି, ଶ୍ରାବଣ ଭାଦ୍ରବ ଆଶ୍ୱିନ କାର୍ତ୍ତିକ ଏ ଚାରିମାସ ସୋମବାରକୁ ଚତୁର୍ମାସ ବୋଲି ସମସ୍ତେ ମାନନ୍ତି। ଯେଉଁମାନେ ବି ବ୍ରତ ଆରମ୍ଭ କରିବାକୁ ଚାହୁଁଛନ୍ତି ଶ୍ରାବଣ ମାସରୁ ବ୍ରତ ଆରମ୍ଭ କରନ୍ତୁ, ଭଲ ଶୁଭ ଫଳ ପାଇବେ। ସରିଗଲା ଆଜି ହେଉଛି ଆମର ସେକେଣ୍ଡ ବ୍ଲଗ୍, ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ, ରହୁଛୁ, ନମସ୍କାର।